ଘର ଘର ବୁଲି ପ୍ରଚାର କଲେ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀ ଅଭୟ ବେହେରା ସେ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଅଭୟ ବେହେରା ଆଜି ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତର ବିଭିନ୍ନ ସାହି ଓ ଘର ଘର ବୁଲି ତାଙ୍କର ଚିହ୍ନ ଖୋଲା ବହି ଚିହ୍ନରେ ଭୋଟ ଦେବା ପାଇଁ ପଞ୍ଚାୟତବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ সেই জিতিকে আছিলে লোকমানকৰ উন্নতি কৰোঁতে ঢেঙানা বলৰাম চাহুৰ্টৰ সুবিধা হ'ব কথা য'ত স্থান সেই জাগাৰ পানীৰ সুবিধা হ'ব যোন ৰাস্তা নিহাতি হোৱা কথা সেই ৰাস্তাটি হ'নি তুমি বহুত সমস্যা পঞ্চায়তবাসী এমি বিচলিত ভাৱে এমি মানে ঘণ্টচত হৈ ভোগুন যা কি পঞ্চায়তবছী জনসাধাৰণ গৰীব লোক মানে ସେମାନେ ନିଜ କଳ୍ପନା ମାନେ ସେମାନେ ହିଁ ପ୍ରକାଶ କରିପାରେ ସେଇଟା ମୁଁ କହିବା ମୋ ପକ୍ଷେ ଏଇଟା ଠିକ୍ ହେବ ନାହିଁ ଦୁଇ ହଜାର ଦୁଇ ମସିହା ଦୁଇ ତାରିଖରେ ମୁଁ ଗୋଟେ ସ୍ଵେଚ୍ଛାସେବୀ ସଂଗଠନ ଗଠନ କଲି ଏ ସମାଜର ଅନେକ ଗ୍ରାମର ଦୁଇଶହରୁ ଅଧିକ ଯୁବକ ଗୋଷ୍ଠୀ ଏବଂ ଭଉଣୀମାନଙ୍କୁ ନେଇକି ଗୋଟେ ସଂଗଠନ ସ୍ଥାପିତ କଲି ସଂଗଠନ ନାମ ରଖିଲି ସମାଜ କଲ୍ୟାଣ ସେବା ସଂଗଠନ ତେଣୁ ସଂଗଠନ କାର୍ଯ୍ୟକ୍ରମ ସବୁ ପିଲାଙ୍କୁ ସବୁ ଗ୍ରାମରେ মাগাৰে দীৰ্ঘ বছৰকি মাগে পাঠ পঢ়া হ'ল চফে কাজ ৰখা হ'ল নিশা নিবাৰণ আৰম্ভ কৰি নাৰী নিৰ্যাতনা পৰ্যন্ত কাজ কলু তাৰ লাইব্ৰেৰী গঠন বি কৰি লোক সুখ দুখৰে দিনৰে ৰাতিৰে যিয়ে য' সময়েৰে যাৰ অসুবিধা পাৰিলা তৎক্ষণে মই যি সহযোগ সহানুভূতি ৰূপে হাত বঢ়াই ঢেকানদৰ থানা গোবিন্দপুৰ ফাণ্ডি দিন ବିଜେପୁର ଗ୍ରାମ ନିକଟରେ ଏକ ପଥର ଖଣିରେ ସଦର ତହସିଲଦାର ଏବଂ ପୋଲିସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଚଢ଼ାଉ କରାଯାଇଛି ଘଟଣାସ୍ଥଳରେ ଦୁଇ ଟ୍ରକ୍ ଓ ଚାରି କଟର ମେସିନ୍କୁ ଜବତ କରାଯାଇଛି ପଥର କାଟୁଥିବା ଲୋକମାନେ ପୋଲିସକୁ ଚକ୍ମା ଦେଇ ଫେରାର ହୋଇଯାଇଛନ୍ତି ଉକ୍ତ ଖଣିରୁ ବେଆଇନ ପଥର ଚାଲାଣ ହେଉଥିବା ସୂଚନା ପାଇ ସଦର ତହସିଲଦାର ତଥା ଆଇଏଏସ୍ ପ୍ରୋଭିସନର ବିଭୂତିଭୂଷଣ ନାୟକ ଅତିରିକ୍ତ ତହସିଲଦାର ଅନୁପମା ମୁର୍ମୁ ମୁଖ୍ୟ କିରାଣୀ ପ୍ରତାପ ପରିଡ଼ା ପ୍ରମୁଖ ପୋଲିସ ସହ ଚଢ଼ାଉ କରିଥିଲେ ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍ ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ ଏବଂ ପରେ ସଦର ଥାନା ଭାପୁର ଠାରୁ ଉଦ୍ଧାର କରିଛି ପୋଲିସ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଗତକାଲିଠାରୁ ନିଖୋଜ ଅଛନ୍ତି ପୋଷିଙ୍ଗାଡ଼ ଛପାଇବାକୁ ଯାଇ ଆଉ ଫେରିନାହାନ୍ତି ପରିବାର ପକ୍ଷରୁ ଥାନାରେ ଇତଲା ଦିଆଯାଇଛି ପାଖପୋଖରୀ ନିକଟରୁ ତାଙ୍କର ଚପଲ ଓ ବାଇକ୍ ମିଳିଛି ଅପହରଣ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି ଏବଂ ଅପହରଣ ହୋଇଥିବା ନୂଆ ଗାଁ ସମି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ସଦର ଥାନା ଭାପୁର ଠାରୁ ଉଦ୍ଧାର କରିଛି ପୋଲିସ ତାଙ୍କୁ ଉଦ୍ଧାର କରି ଅଧିକ ପଚରା ଉଚରା ଚଳାଇଛି ପୋଲିସ ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍ ବ୍ରାଉନ୍ ସୁଗାର ଜବତ ଦୁଇ ଯୁବକ ଅଟକ ଢେଙ୍କାନାଳ ଜିଲ୍ଲା ସହରରେ ବ୍ରାଉନ ସୁଗାର ବିକ୍ରି ବେଳେ ଢେଙ୍କାନାଳ ଟାଉନ୍ ଥାନା ପୋଲିସ ଚଢ଼ାଉ କରିଛି ସହରରେ ଲକ୍ଷ୍ମୀ ବଜାର ଅଞ୍ଚଳରେ ପୋଲିସ ଚଢ଼ାଉ କରି ବିକ୍ରି କରିବା ବେଳେ ପାଞ୍ଚଟି ପୁଡ଼ିଆ ବ୍ରାଉନ୍ ସୁଗାର ଓ କିଛି ଜରି ଓ ପ୍ୟାକିଙ୍ଗ ପେପର ଜବତ କରିବାରେ ସକ୍ଷମ ହୋଇଛି ପୋଲିସ ଏହି ବ୍ରାଉନ୍ ସୁଗାର ବିକ୍ରିରେ ଜଡ଼ିତ ଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ଆଣିଛି ଏବଂ ଟାଉନ୍ ଥାନାରେ ସେମାନଙ୍କୁ ପଚରାଉଚରା ଜାରି ରଖିଛି ଦୁଇ ଯୁବକ ହେଲେ ଲକ୍ଷ୍ମୀ ବଜାରର ବୋଲି ଜଣାପଡ଼ିଛି ତେବେ ପୋଲିସ ଯାଞ୍ଚ ଜାରି ରଖିଥିବାରୁ କେତେ ଓଜନର ବ୍ରାଉନ୍ ସୁଗାର ଜବତ କରିଛି ତାହା ପରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍ ଆସନ୍ତା ପାଞ୍ଚ ତାରିଖରେ ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପଶ୍ଚିମା ଜଳ ପ୍ରଭାବରେ ଓଡ଼ିଶା ମଧ୍ୟକୁ ବଙ୍ଗୋପସାଗରକୁ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଆସନ୍ତା ପାଞ୍ଚ ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଢେଙ୍କାନାଳ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରିଥିବା ସୂଚନା ମିଳିଛି ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା